ଓଡ଼ିଆ ପ୍ରବନ୍ଧ ଭାଗବତ ଘର ଲେଖିଛନ୍ତି ଜଗବନ୍ଧୁ ସିଂହ। ଲେଖକ ପରିଚୟ। ଜଗବନ୍ଧୁ ସିଂହ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ରୂପେ ସୁପରିଚିତ। ଓଡ଼ିଶାର ଇତିହାସ, ପ୍ରତ୍ନତତ୍ତ୍ୱ, ସାହିତ୍ୟ, ସଂସ୍କୃତି, ଧର୍ମ ଆଦିକୁ ଆଧାର କରି ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ପ୍ରତ୍ୟେକଟି ପ୍ରବନ୍ଧରେ ତାଙ୍କର ଗବେଷଣାତ୍ମକ ମନୋବୃତ୍ତି ସ୍ପଷ୍ଟ ରୂପରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ଉତ୍କଳରେ ପ୍ରକାଶିତ ପ୍ରବନ୍ଧଗୁଡ଼ିକୁ ତାଙ୍କ ଦେଶାତ୍ମବୋଧର ପରିଚୟ ମିଳିଥାଏ। ଉତ୍କଳର ତତ୍କାଳୀନ ଅବସ୍ଥା ତାଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥିଲା ତାର ପ୍ରତିଫଳନ ଏହି ପ୍ରବନ୍ଧମାନଙ୍କରେ ପ୍ରଦର୍ଶିତ ହୋଇଥାଏ। ଜଣେ ସମାଜସେବୀ ଭାବରେ ମଧ୍ୟ ତାଙ୍କ ପରିଚୟ ରହିଛି। ସାର କଥା, ଭାଗବତ ଘର ପ୍ରବନ୍ଧରେ ପ୍ରାବନ୍ଧିକ ଏହାକୁ ଏକ ସାଂସ୍କୃତିକ ଓ ଧାର୍ମିକ ପୀଠ ଭାବରେ ବର୍ଣ୍ଣନା କରିବା ସହିତ ଏକଦା ଏହା ଲୋକମାନଙ୍କର ନୈତିକ ଶିକ୍ଷାର ପ୍ରାଣକେନ୍ଦ୍ର ଥିଲା ବୋଲି ଅଭିହିତ କରିଛନ୍ତି। ଗ୍ରାମବାସୀଙ୍କ ଚରିତ୍ର ଗଠନ, ସାମାଜିକ ସଂସ୍କାର, ଆର୍ଥିକ ବିକାଶ, ନ୍ୟାୟ ନିଶାତ, ଶିକ୍ଷା ଆଦି ସମସ୍ତ କାର୍ଯ୍ୟ ଭାଗବତ ଘର ମାଧ୍ୟମରେ ସାଧିତ ହେଉଥିଲା। ସେ ସବୁର ଚମତ୍କାର ସ୍ୱରୂପକୁ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ଅବତାରଣା କରିଛନ୍ତି। ଉତ୍କଳୀୟ ପରମ୍ପରାରେ ଭାଗବତ ଘର ଗୋଟିଏ ଆଧ୍ୟାତ୍ମିକ ପୀଠ ଭାବେ ସର୍ବତ୍ର ପରିଚିତ। ଅଧୁନା ଏହା ପ୍ରାୟତଃ ଦୁଷ୍ପ୍ରାପ୍ୟ, କିନ୍ତୁ ଅତୀତରେ ଏହାର ଗୁରୁତ୍ୱ ସାମାଜିକ ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏହି ଭାଗବତ ଘରେ ଭାଗବତ ଗୋସାଇଁ ବିରାଜମାନ କରୁଥିଲେ। ଭାଗବତ ପୁସ୍ତକ ହିନ୍ଦୁମାନଙ୍କର ପ୍ରଧାନ ଧର୍ମ ପୁସ୍ତକ ଥିଲା। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଲୌକିକ ଲୀଳା ବର୍ଣ୍ଣିତ। ଭଗବାନ ଶ୍ରୀକୃଷ୍ଣଙ୍କର ସୁଖନୀତ ବାଣୀ ଏଥିରେ ସନ୍ନିହିତ। ତେଣୁ ଧର୍ମପ୍ରାଣ ହିନ୍ଦୁ ଭାଗବତ ପୁସ୍ତକକୁ ଆସନ ଉପରେ ରଖି ଦେବତା ଜ୍ଞାନରେ ପୂଜା କରୁଥିଲେ। ଅନ୍ୟାନ୍ୟ ଦେବତା ପରି ଲୋକେ ଏହାକୁ କୌଣସି ପୂଜାର୍ଚ୍ଚନା ଅବହେଳା କରୁନଥିଲେ। ଯେଉଁ ଘରେ ଭାଗବତ ପୋଥି ଥୁଆ ହୋଇ ପୂଜା ହେଉଥିଲା ତାର ନାମ ଭାଗବତ ଘର ନାମରେ ପରିଚିତ ଥିଲା। ଅପରପକ୍ଷରେ ତାହା ହିନ୍ଦୁମାନଙ୍କର ପବିତ୍ର ସ୍ଥାନ ବୋଲି ବିବେଚିତ ହେଉଥିଲା। ସନ୍ଧ୍ୟା ହେଲେ ଗ୍ରାମବାସୀମାନେ ଏକତ୍ର ହୁଅନ୍ତି ଭାଗବତ ଘରେ। ପ୍ରତିଦିନ ଅଧ୍ୟାୟ ଲେଖାଏଁ ଭାଗବତ ପାଠ ହୁଏ। ପାଠ ପରେ ଭୋଗରାଗ ହୁଏ। ସମସ୍ତେ ପରମ ଆନନ୍ଦରେ ପ୍ରସାଦ ପାଆନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାଗବତର ତତ୍ତ୍ୱରେ ବିଭୋର ହୁଅନ୍ତି। ସଦ୍ ଉପଦେଶ, ଭଗବାନଙ୍କ ମହିମା କୀର୍ତ୍ତନର ଏ ଥିଲା ଗୋଟିଏ ପ୍ରଧାନ ଧର୍ମସ୍ଥଳ। ଏଠାରେ ଧର୍ମ ଶିକ୍ଷା ସଙ୍ଗେ ନୀତି ଶିକ୍ଷା ମଧ୍ୟ ହୋଇଥାଏ। ଭାଗବତ ଘର ଚରିତ୍ର ଗଠନରେ ଏକ ପ୍ରମୁଖ ସ୍ଥଳୀ ଥିଲା। ଏଠାରେ ଅହରହ ସତ୍କଥା ଓ ସଦୁପଦେଶ ଲୋକଙ୍କୁ ଜଡ଼ରୁ ତରଳିତ କରୁଥିଲା। ଏଠାରେ ଯେଉଁ ଶିକ୍ଷା ଦିଆଯାଉଥିଲା ତାହାର ଚରିତ୍ର ଗଠନର ବିଶେଷତ୍ୱ ଥିଲା ପୁସ୍ତକ ପଠନ ନୁହେଁ, ନିଜେ ପଢ଼ି ନ ଜାଣି ଅନ୍ୟ ମୁଖରୁ ସତ୍ କଥା ଶ୍ରବଣ କରି ଯଦି ଉତ୍ତମ ଜ୍ଞାନ ଲାଭ ହେଲା ତାହା ହିଁ ପ୍ରକୃତ ଶିକ୍ଷା। ଭାଗବତ ପାଠ ଦ୍ୱାରା ଅନେକ ଲୋକ ପାପ କାର୍ଯ୍ୟରୁ ବିରତ ହେଉଥିଲେ। ତେଣୁ ଚରିତ୍ର ଗଠନରେ ଭାଗବତ ଘର ଗୋଟିଏ ଶିକ୍ଷା ମନ୍ଦିର ଥିଲା। ସାମୂହିକ କାର୍ଯ୍ୟ ସମ୍ପାଦନାରେ ଭାଗବତ ଘର ଉଦ୍ଦିଷ୍ଟ ଥିଲା। ଏଠାରେ ଗ୍ରାମର ସମସ୍ତ କଳି କଜିଆ, ବିବାଦ ବିସମ୍ବାଦ ହେଲେ ଗ୍ରାମର ମୁଖିଆ ଲୋକମାନେ ଭାଗବତ ଘରେ ବସି ତା ନିଷ୍ପତ୍ତି କରୁଥିଲେ। ଅଦାଲତକୁ ନ ଯାଇ ଆପୋଷ ଆଲୋଚନା ଜରିଆରେ ଭାଗବତ ଘରେ ବସି ସମାଧାନ କରୁଥିଲେ। ଭାଗବତ ଗୋସାଇଁଙ୍କ ଆଗରେ ମିଛ କଥା କହିଲେ ମହାପାପ ହେବ, ବଂଶନାଶ ଓ କୁଳକ୍ଷୟ ହେବ। ପାଟିରେ ପୋକ ପଡ଼ିଯିବ ଇତ୍ୟାଦି ଦୃଢ଼ ବିଶ୍ୱାସ ଥିଲା। ଗ୍ରାମର କୌଣସି ଲୋକ କରଜ ନେଲେ ତା ଫାଙ୍କିବାର ଉପାୟ ନଥିଲା। କରଜ ପରିଶୋଧ ନ କରି ମଲେ ନରକରେ ପଡ଼ିବାକୁ ହୁଏ ବୋଲି ଲୋକଙ୍କ ବିଶ୍ୱାସ ଅତୁଟ ଥିଲା। ସତ୍ୟ ଉପରେ ଲୋକଙ୍କର ପୂର୍ଣ୍ଣ ଆସ୍ଥା ଥିଲା। ସୁତରାଂ ଭାଗବତ ଗ୍ରାମର ବିଚାର ମନ୍ଦିର ଥିଲା। ଭାଗବତ ଘରଟି ଗୋଟିଏ ସାଧାରଣ ସଭାଗୃହର କାର୍ଯ୍ୟ କରୁଥିଲା। ଗ୍ରାମବାସୀମାନେ ଗୋଟିଏ ସ୍ଥାନରେ ବସି ଆପଣାର ସୁଖ ଦୁଃଖ ଚିନ୍ତା କରିବା ଦ୍ୱାରା ଆପଣା ମଧ୍ୟରେ ଏକତା ଥିବାର ସ୍ପଷ୍ଟ ପ୍ରମାଣିତ ହୁଏ। ଆମ ଗାଁ ବୋଲି ପ୍ରତ୍ୟେକ ଗ୍ରାମବାସୀ ମନରେ ଗର୍ବ ହୁଏ। ଗାଁର ନିନ୍ଦା ଗ୍ରାମବାସୀ ଆଘାତ ଦେଉଥିଲା। ତେଣୁ ସ୍ୱଦେଶ ପ୍ରେମର ଉଦାହରଣ ଭାବେ ଗ୍ରାମର ଭାଗବତ ଘର କାର୍ଯ୍ୟ କରୁଥିଲା। ଅତିଥି ବା ଭଦ୍ରଲୋକ ଆସି ଗ୍ରାମରେ ଅସମୟରେ ପହଞ୍ଚିଗଲେ ଭାଗବତ ଘରେ ତାଙ୍କୁ ଅମ୍ଳାନ ବଦନରେ ଆଶ୍ରୟ ଦିଏ। ଭାଗବତ ଗୋସାଇଁଙ୍କର ଅନ୍ନଭୋଗ ବନ୍ଦୋବସ୍ତ ଥିଲେ ଅତିଥି ସେହି ପ୍ରସାଦ ପାଇଁ କ୍ଷୁଧା ନିବାରଣ କରନ୍ତି। ସୁତରାଂ ଭାଗବତ ଘର ଧର୍ମଶାଳା ବା ପାନ୍ଥ ନିବାସର କାର୍ଯ୍ୟ କରୁଥିଲା। ଗ୍ରାମବାସୀମାନଙ୍କର ସାମୂହିକ ପାଣ୍ଠିକୁ ଭାଗବତ ଗୋସାଇଁଙ୍କ ପାଣ୍ଠି ଭାବେ ଗ୍ରହଣ କରାଯାଇଥାଏ। ସମସ୍ତେ କିଛି କିଛି ଚାନ୍ଦା ଭେଦା ଦେଇ ଏହି ପାଣ୍ଠି ଗଠନ କରିଥାନ୍ତି। ଗ୍ରାମର ଅର୍ଥଦଣ୍ଡ ଭାଗବତ ପାଣ୍ଠିରେ ଯୋଗ ହୁଏ। ଏହି ପାଣ୍ଠିରୁ ଗ୍ରାମର ଲୋକ ଅସୁବିଧା ପଡ଼ିଲେ କରଜ ନିଅନ୍ତି ଓ ସୁଧ ଦିଅନ୍ତି। ସମସ୍ତଙ୍କ ହିତ ପାଇଁ ଏହି ପାଣ୍ଠି କାର୍ଯ୍ୟ କରିଥାଏ। ତେଣୁ ଭାଗବତ ଗୋସାଇଁଙ୍କ ଏହି ପାଣ୍ଠି ସମବାୟ ଋଣ ସମିତିର କାର୍ଯ୍ୟ କରୁଥିଲା। ପ୍ରକାରାନ୍ତରେ କହିବାକୁ ଗଲେ ଗ୍ରାମ୍ୟ ସାଧାରଣ ପାଣ୍ଠି ଏକତା ମନ୍ତ୍ର ଗୁପ୍ତ ଭାବରେ ଶିକ୍ଷା ଦେଉଥିଲା। ଭାଗବତ
ଘର ଗ୍ରାମର ଚାଠଶାଳୀ ରୂପେ କାର୍ଯ୍ୟ କରିଥାଏ। ଏଠାରେ ମାଟି ବଂଶ ଅବଦାନେ ଶିକ୍ଷା ପ୍ରଦାନ କରିଥାନ୍ତି। ମାଟି ବଂଶ ଅବଦାନ ମାନେ ସମସ୍ତଙ୍କ ଅପେକ୍ଷା ଟାଣୁଆ ଅବଦାନେ ଥିଲେ। ଦୁଷ୍ଟ ପିଲାମାନଙ୍କୁ ଶାସନ କରିବା ମାଟି ବଂଶ ଅବଦାନଙ୍କର ପ୍ରଧାନ କାର୍ଯ୍ୟ ଥିଲା। ଶୃଙ୍ଖଳିତ ଭାବରେ ଅବଦାନ ମାନେ ଛାତ୍ରମାନଙ୍କର ଚରିତ୍ର ଗଠନରେ ସହାୟକ ହେଉଥିଲେ। ପିଲାମାନେ ଅବଦାନଙ୍କର ସବୁ କାର୍ଯ୍ୟ କରୁଥିଲେ। ନିଜ କାମ ନିଜେ ସାରିବା ସହିତ ଗୁରୁଙ୍କ ସେବା କରୁଥିଲେ। କୋଇଲି ଗୋପୀ ଭାଷା ଭାଗବତ ପ୍ରଧାନ ପାଠ୍ୟ ପୁସ୍ତକ ଥିଲା। ଅଙ୍କ ବିଦ୍ୟା ମଧ୍ୟ ଗୁରୁଙ୍କ ଠାରୁ କରାୟତ୍ତ କରୁଥିଲେ। ଅଙ୍କ ଅଧ୍ୟୟନ ଭଳି ନାନା ନୀତିରେ ଶିକ୍ଷାଦାନ ଦ୍ୱାରା ଗ୍ରାମର ଅନେକ ଲୋକଙ୍କର ଅକ୍ଷର ପରିଚୟ ହେଉଥିଲା ଏବଂ ଅଧିକାଂଶ ଲୋକ ଅଧ୍ୟାୟ ଭାଗବତ ପାଠ କରି ପାରୁଥିଲେ। ସୁତରାଂ ସମାଜର ଉଚ୍ଚସ୍ତର ଠାରୁ ନିମ୍ନସ୍ତର ପର୍ଯ୍ୟନ୍ତ ସକଳ ଶ୍ରେଣୀର ଅଧିକାଂଶ ଲୋକ ନିରକ୍ଷର ନଥିଲେ। ତେଣୁ ଭାଗବତ ଘର ଚରିତ୍ର ଗଠନରେ ଚାଟଶାଳୀର କାର୍ଯ୍ୟ ସମାହିତ କରୁଥିଲା। ଭାଗବତ ଘର ଗ୍ରାମବାସୀଙ୍କ ମଧ୍ୟରେ ଆପଣାପଣ ସ୍ୱଦେଶାନୁରାଗ ଭାତୃତ୍ୱବୋଧ ସୃଷ୍ଟିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା।